ପରିତ୍ୟକ୍ତ କୂଅରେ ପଡ଼ିଲା ହାତୀ। ଉଦ୍ଧାର କଲା ବନ ବିଭାଗ। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ରେଞ୍ଜ ଟୁଣଟୁଣା ବୈତରଣୀ ନଦୀକୂଳ ନିକଟସ୍ଥ ଏକ ବଗିଚାର ପରିତ୍ୟକ୍ତ କୂଅ ଭିତରକୁ ଖସି ପଡ଼ିଥିବା ମାଇ ହାତୀ ଉଦ୍ଧାର କରିଛି ବନ ବିଭାଗ। ବନ ବିଭାଗର ଉଦ୍ୟମ ପରେ କୂଅ ଭିତରୁ ହାତୀକୁ ଉଦ୍ଧାର କରାଯାଇଛି। ହାତୀଟି ଉଦ୍ଧାର ହେବା ପରେ ପାଖ ଜଙ୍ଗଲକୁ ଚାଲିଯାଇଥିବା କେନ୍ଦୁଝର ଡିଏଫ୍ଓ ଧନରାଜ ହନୁମନ୍ତ ସୂଚନା ଦେଇଛନ୍ତି। ହାତୀଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ଗତ ରାତିରେ 24 ଚକିଆ ହାତୀ ପଲ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରୁ କାଞ୍ଚନପୁର ଦେଇ ଟୁଣଟୁଣା ଅଞ୍ଚଳକୁ ପ୍ରବେଶ କରିଥିଲେ। ଏହି 24 ଟକିଆ ହାତୀ ପଲରେ 9 ଦନ୍ତା, 6 ମାଇ ଓ 9 ଛୁଆ ହାତୀ ରହିଥିବା ନେଇ ସୂଚନା। ଗତକାଲି ବିଳମ୍ବିତ ରାତିରେ ହାତୀ ପଲ ଟୁଣଟୁଣା ଗାଁର ବୈତରଣ ନଦୀ କୂଳ ନିକଟସ୍ଥ ଏକ ବଗିଚା ଦେଇ ଯାଉଥିବା ବେଳେ ସେମାନଙ୍କ ମଧ୍ୟରୁ ଏକ ବୟସ୍କା ମାଇ ହାତୀ 10 ଫୁଟ ଗଭୀର ପରିତ୍ୟକ୍ତ କୂଅ ଭିତରେ ପଡ଼ିଯାଇଥିଲା। ତେବେ ହାତୀ ପଲ ତାକୁ ସେହିଭଳି ଛାଡ଼ି ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଥିଲେ। ଏନେଇ ବନ ବିଭାଗର ନାଇଟ୍ ପେଟ୍ରୋଲିଂ ଦଳ ସକାଳ 5:30 ସୂଚନା ପାଇଥିଲେ। ବନବାଳ କାଳନ୍ଦୀ ସାମଲଙ୍କ ନେତୃତ୍ୱରେ ଅନ୍ୟ ବନ କର୍ମଚାରୀ ସେଠାରେ ପହଞ୍ଚି ଜେସିବି ଦ୍ୱାରା କୁରଟିର ଗୋଟିଏ ପାର୍ଶ୍ୱରେ ଖୋଳିବା ପରେ ସକାଳ 6:45 ହାତୀଟିର ସଫଳତାର ସହିତ ଉଦ୍ଧାର କାର୍ଯ୍ୟ କରାଯାଇଥିବା ସୂଚନା। କେନ୍ଦୁଝର ଜିଲ୍ଲାରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।